ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ତ ଫାଷ୍ଟ ଅଫ୍ ଅଲ୍ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖିଥାନ୍ତୁ, ଆଉ ଏଇ 2026 ଆପଣମାନଙ୍କ ପାଇଁ ବହୁତ ଭଲରେ କଟୁ। ତ ଆଜି କ'ଣ ଖାଇବା? ଏଇ ନ୍ୟୁ ଇୟର୍ ସ୍ପେଶାଲରେ ଟିକେ ମିଠା ନହେଲେ ଭଲ ଲାଗିବନି ନା? ତ ମିଠା ପୁଣି ହେଲ୍ଦି ୱେରେ କ'ଣ ଆପଣମାନେ ଖାଇଛନ୍ତି କି ନାହିଁ? ତ ମୁଁ ଆଜି କ'ଣ ବନେଇଛି ଭାବୁଛନ୍ତି? ନ୍ୟୁ ଇୟର୍ ସ୍ପେଶାଲ ଏମିତି କିଛି ପିଲାମାନେ ଅଛନ୍ତି ଯାହାଙ୍କୁ ଏଇ ହେଲ୍ଦି ଫୁଡ଼୍ ଜମାରୁ ବି ପସନ୍ଦ ନୁହେଁ। ସେମାନେ ଖାଲି ଫାଷ୍ଟଫୁଡ଼୍ ଖାଇବା ପାଇଁ ଚାହାନ୍ତି। କିନ୍ତୁ ଏ ଫାଷ୍ଟଫୁଡ଼୍ ଦ୍ୱାରା ଆମ ବଡି କେତେ ଖରାପ ହେଉଛି ଜାଣିପାରୁଛନ୍ତି? ତେଣୁ ସେଇ ଫାଷ୍ଟଫୁଡ଼୍କୁ ନ ଖାଇକି ଆମେ କିଛି ହେଲ୍ଦି ୱେରେ ଭଲ ଜିନିଷ ଖାଇବା। ତ ମୁଁ ଯେଉଁ ଆଜି ରେସିପିଟି କରିଛି, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ରେସିପି ଆପଣମାନେ ଯଦି ଟ୍ରାଏ କରିବେ, ସତ କହୁଛି, ମାର୍କେଟରୁ ଏ ବିଟ୍ ପୁରା ଗାୟବ ହିଁ ହେଇଯିବ। ତ ମୁଁ ଆଜି ଏ ବିଟ୍ରେ କ'ଣ ବନେଇଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। କହିଥିଲି ନା ଗୋଟେ ହେଲ୍ଦି ରେସିପି ଆଣିବି ବୋଲି? ଏଇ ଦେଖନ୍ତୁ, ବିଟ୍ ଆଣିଛି। ଆଉ ଏଇ ବିଟ୍ରେ ଆପଣମାନେ ତ ଜାଣିଥିବେ, ବିଟ୍ରୁ ଆମ ବଡ଼ିରେ କେତେ ଫାଇଦା ମିଳେ ବିଟ୍ ଖାଇବା ଦ୍ୱାରା। କିନ୍ତୁ କିଛି ଲୋକ ଅଛନ୍ତି ଆଉ କିଛି ପିଲାମାନେ ଅଛନ୍ତି ଯାହାକୁ ବିଟ୍ ଜମାରୁ ବି ପସନ୍ଦ ଆସେନି ଖାଇବା ପାଇଁ। କିନ୍ତୁ ମୁଁ ପ୍ରମିସ୍ କରୁଛି, ଯଦି ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରିବେ ନା, ତ ଆପଣଙ୍କ ପିଲାମାନେ କ'ଣ, ପିଲାଠୁ ବୁଢ଼ା ସମସ୍ତେ ଟ୍ରାଏ କରିବେ ଆଉ ଖୋଜିବେ ଯେ ହଁ, ବିଟ୍ ଆମର ନିହାତି ଦରକାର। ଆଉ ମାର୍କେଟରୁ ପୁରା ବିଟ୍ ପୁରା ଗାୟବ ହିଁ ହେଇଯିବ। ତ ପ୍ରଥମେ ବିଟ୍ ଗୁଡ଼ାକୁ ଆମେ ଏମିତି କାଟିକି ଧୋଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ଜାଗାରେ କ୍ଷୀର ନେଇଯିବା, ସେଥିରେ ଅଳ୍ପ ତେଲ ନେଇଯିବା, ତାପରେ ତାକୁ ଏମିତି ଘାଣ୍ଟି ନେବା। ବହୁତ ଭଲ ଭାବରେ ଘାଣ୍ଟିବେ। ତାପରେ କହିଥିଲି ନା ହେଲ୍ଦି କରିବି, ସେଇଥିପାଇଁ ଚିନି ବଦଳରେ ଆମେ କିଛି ଗୁଡ଼ ନେଇଯିବା। ଆଉ ଏସବୁକୁ ଆମେ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଗୁଡ଼ ପୁରା ମେଲ୍ଟ ହେବା ଯାଏଁ ଘାଣ୍ଟିବା। ଏ ଦେଖନ୍ତୁ, ଗୁଡ଼ ଆମର ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପକାଇ ନେବା ଯେଉଁ ଗ୍ରାଇଣ୍ଡିଙ୍ଗ ଆମେ କରିକି ରଖିଥିଲୁ ବିଟ୍ ଗୁଡ଼ାକୁ ଏମିତି ସେଥିରେ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଏମିତି ଘାଣ୍ଟିବା ସବୁକୁ। ଏବେ ସବୁଗୁଡ଼ା ଭଲ ଭାବରେ ଘାଣ୍ଟି ହେଇଗଲା ପରେ ସେଥିରେ ଏବେ ନେବା ଗୋଟେ କପ୍ ଅଟା ବା ଗୋଟେ ତାଟିଆ। କହିଥିଲି ନା ହେଲ୍ଦି ୱେରେ କରିବା, ତେଣୁ ନୋ ମଇଦା, ଓନ୍ଲି ଅଟା। ତେଣୁ ଅଟା ଗୋଟେ ତାଟିଆ ଆମେ ନେଇଯିବା, ତାକୁ ଭଲ ଭାବରେ ଘାଣ୍ଟିବା। 2ଟା ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ଆମେ ଗୁଣ୍ଡ କରିକି ଏମିତି ତା ଗୁଣ୍ଡ ଗୁଡ଼ାକୁ ନେଇଯିବା। ଏବେ ଏଥିରେ ଗୋଟେ ତାଟିଆ ମିଲ୍କ ପାଉଡ଼ର ଆମେ ନେଇଯିବା। ଯେକୌଣସି ମିଲ୍କ ପାଉଡ଼ର ଆପଣ ନେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଟା ଦେଖିକି ଆପଣମାନେ ତ ଜାଣିସାରିବେନି ମୁଁ କ'ଣ ବନେଇବାକୁ ଯାଉଛି। ଏବେ କିଛି ଭ୍ୟାନିଲା ଏସେନ୍ସ ନେଇଯିବା ଗୋଟେ ଚାମଚ। ହଁ, ଆପଣମାନେ ଠିକ୍ ଗେସ୍ କରିସାରିଲେଣି, ମୁଁ ବିଟ୍ରେ କେକ୍ ହିଁ ବନେଇବି। ତ ଏବେ ଭ୍ୟାନିଲା ଏସେନ୍ସ ଦେଖନ୍ତୁ ନେଇକି ଆମେ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏବେ ସେଥିରେ ବେକିଂ ପାଉଡ଼ର ପକାଇ ନେବା। ଗୋଟେ ଚାମଚ। ଟିକେ ବେକିଂ ସୋଡ଼ା ନେଇକି ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ସେତେ ପର୍ଯ୍ୟନ୍ତ ଗୋଳଉଥିବେ, ଯେମିତି ବେଟର୍ ପୁରା ସ୍ମୁଥ୍ ନ ହେଇଯାଇଛି। ଏବେ ବେଟର୍ ଆମର ପ୍ରାୟ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ତାପରେ ଯେଉଁ ଜାଗାରେ ଆମେ କେକ୍ କରିବା, ସେଇ ଜାଗାରେ ଏମିତି ତେଲ ଆମେ ନେଇଯାଇଛୁ। ତାପରେ ଗୋଟେ ବଟର୍ ପେପର୍ ନେଇଗଲୁ। ଏବେ ବେଟର୍ ଗୁଡ଼ାକୁ ଏଥିରେ ଢାଳି ନେବା। ଏବେ ବେଟରକୁ ଏମିତି ଆମେ ସମାନ କରି ନେବା ଚାରିପଟୁ, ଯେମିତି ସେ ସମାନ ହେଇଯିବ। ତାପରେ ୟାକୁ ଟିକେ ସଜେଇଦେବା। ଆରେ, ହେଲ୍ଦି ଜିନିଷ ପା, ନହେଲେ ପିଲାମାନେ ନାକ ଟେକିବେ ତାକୁ ଯଦି ଆମେ ନ ସଜେଇବା। ତେଣୁ ତାକୁ ଟିକେ କାଜୁ ଆଉ କିସମିସରେ ତାକୁ ଟିକେ ସଜେଇ ନେବେ। ମୋ ପାଖରେ ଅଳ୍ପ ଟିକେ କାଜୁ ଥିଲା ନା, ସେଇଥିପାଇଁ ମୁଁ ଅଳ୍ପ ନେଇଛି। ଆପଣଙ୍କ ପାଖରେ ବେଶିଆ ଥିଲେ ଆପଣମାନେ ପୁରା ଭରି ଭରିକି ନେଇଯିବେ। ଏବେ ଗ୍ୟାସ୍ରେ ତାୱା ବସେଇକି ସେଥିରେ ଗୋଟେ ଏମିତି ଷ୍ଟାଣ୍ଡ ନେଇଯିବା। ଏବେ ବେଟରକୁ ତା ଉପରେ ବସେଇକି ଢାଙ୍କି ଦେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ରେଡ଼ି ହେଇଗଲା ଆମର ବିଟ୍ରୁଟ୍ କେକ୍। ଏ ଦେଖନ୍ତୁ, ଏବେ ଇଏ ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ପ୍ଲେଟ୍ରେ ଗୋଟେ କାଢ଼ି ନେବା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ତାକୁ ଟିକେ କାଟିଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ସଫ୍ଟ ବି ହେଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ବିଟ୍ରୁଟ୍ ବି ପିଲାମାନଙ୍କର ଫେଭରେଟ୍ ହେଇଯିବ।